ମନୁ ବଂଶ ଦୌଡ଼ି ଦୌଡୁଛି। କେତେ ଖାଲି ରୋଷେଇବାସ ନାଗିଥିବୁ। ଏ ବୋଉ ଆଣିଥିଲି ତ ଖାଇଲେ ମତେ ବୁଲୁ ନା ମଣିଷ ବଞ୍ଚିବାକୁ ଦେଲେ ନା ମତେ ମରିବାକୁ ଦେଲେ ନା ଶାନ୍ତିରେ ବସେଇତେ ଟିକେ ଦଉଛନ୍ତି। ବୋଉ ଭୋକ ଲାଗିଲାଣି ଗୋଟେ ଖାଇବାକୁ ଦଉନୁ। ଯାଇଥିଲେ ତ ରୁଆ ଫୁଡା କରତେ ଖାଲି କରିକି ରଖୁଛି ତାକୁ ଖାଲି ଖାଇତେ ଖାଇଗଲେ ଏଗୁଡା ମତେ ପୁଣିବୁ। ଆସନ୍ତେ ଖାଇବୁ। रुको जरा। କଣ କରୁଛୁ ନା ଖାଇବା ପାଇଁ? ଚିକେନ ଭାତ ହେଇଛି ଖାଇବା। और अभी तो रुको, क्लाइमैक्स अभी बाकी है। ପଖାଳ ଭାତକୁ ଆଳୁ ଦଳା ମତେ ଚିକେନ ଆଣିକି ଦେ। अबे साले। नो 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 नो। ତୁ ତ ସେ ଚିକେନ ଖାଇଥିଲୁ ନା? ମାତାରି ଗୋ ପାଇ